ଓଡ଼ିଶା ବ୍ରାହ୍ମଣ ସମିତି ତରଫରୁ ସଭାପତି ପ୍ରାଚାର୍ଯ୍ୟ ମନୋଜ ପାଣିଗ୍ରାହୀ, ଉପଦେଷ୍ଟା ବ୍ୟାମକେଶ ଉପାଧ୍ୟାୟ, ପ୍ରଭାରୀ ବିଭୁ ପ୍ରସାଦ ଷଢ଼ଙ୍ଗୀ, ଗଞ୍ଜାମ ଜିଲ୍ଲାର ମାର୍ଗଦର୍ଶକ ମହନ୍ତ ଚିନ୍ମୟାନନ୍ଦ ଦାସ ମହାରାଜ, ସଦସ୍ୟ କମଳାକାନ୍ତ ପଣ୍ଡା, ସଦସ୍ୟ ସୁଶାନ୍ତ କୁମାର ଷଡ଼ଙ୍ଗୀ ପ୍ରଭୃତି କୁଶ ସାହୁ, ପିତା ସ୍ୱର୍ଗତ ପ୍ରଫୁଲ୍ଲ ସାହୁ, ଖଣ୍ଡିଆ ଷ୍ଟ୍ରିଟ୍, ବୋରିଗାଁ, ନିମଖଣ୍ଡି ଘରକୁ ଯାଇ ପରିଦର୍ଶନ କରିଥିଲେ ଏବଂ ତାଙ୍କର 3 ବର୍ଷର 2 ଶିଶୁ ପୁତ୍ରଙ୍କୁ ଦେଖି ତାଙ୍କର କିପରି ଦିଲ୍ଲୀର ଏମ୍ସ ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇପାରିବେ ସେହିଭଳି ମାର୍ଗଦର୍ଶନ କରିଥିଲେ ଏବଂ ଓଡ଼ିଶା ବ୍ରାହ୍ମଣ ସମିତି ତରଫରୁ ଗୋଟିଏ ମାସ ଚଳିବା ପାଇଁ ଚାଉଳ, ରାସନ, ପନିପରିବା ଏବଂ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ। ଆପଣମାନେ ବି ବଦାନ୍ୟ ବ୍ୟକ୍ତିମାନଙ୍କୁ ଧରି ସହଯୋଗର ହାତ ବଢ଼ାନ୍ତୁ। ନିଃସହାୟ ପରିବାର ସହାୟତା ପାଇପାରିବେ ଏବଂ ଶିଶୁ ପୁତ୍ର 2ଟି ଚିକିତ୍ସା ହୋଇପାରିବେ।